ଭାଇ, ତାପରେ ନେକ୍ସଟ ନେକ୍ସଟ କମେଣ୍ଟ ହେଉଛି, ଯେତିକି ସବୁ ଏଇ ଗୀତ ବନେଇବାରେ ଇନଭଲ୍ଭ ଅଛ, ସମସ୍ତେ ଗୋଟେ ଗୋଟେ କମ୍ପ୍ୟୁଟର ନିଜ ଗାଣ୍ଡିରେ ପୂରେଇ ଦିଅ। ଭାଇ, କମ୍ପ୍ୟୁଟରଟା ଏତେ ବଡ଼ ହେଲାଣି, ମାନେ ଏତେ ଚଉଡ଼ା, ଏତେ ହାଇଟ୍, ଏତେ ଚଉଡ଼ା, ଏଇଟାକୁ ତମେ କହୁଛ ନେଇକି ଗାଣ୍ଡିରେ ପୂରେଇ ଦବ? ଭାଇ, ଭାବି ପାରୁଛ ଟି? ଭାଇ, ଯେତେ ଜଣ ବର୍ତ୍ତମାନ ମୋର ଏ ଭିଡ଼ିଓଟାକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କ୍ଲିଅର କରି କହିବାକୁ ଚାହୁଁଛି ଯେ ଏଇଟା ଆମର ସେ ପୁରୁଣା ଚ୍ୟାନେଲ ନୁହେଁ, ଏଇଟା ହେଉଛି ଗୋଟେ ନୂଆ ଚ୍ୟାନେଲ। ତେଣୁ ଯଦି ତମେ ମାନେ ଏ ଭିଡ଼ିଓଟାକୁ ଦେଖୁଛ, ତାହେଲେ ଆଗ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, ନହେଲେ ତମେ ପୁଣି ପଛରେ ଭୁଲିଯିବ। ଆଚ୍ଛା, ଏ ଚ୍ୟାନେଲ ଆମେ କରିବା କ'ଣ ନା, ଏ ଚ୍ୟାନେଲ ଆମେ କାହାକୁ ରୋଷ୍ଟ କରିବାର ନାହିଁ କି ଏ ଚ୍ୟାନେଲରେ ଆମେ କାହା ପଛରେ ଚୁଗୁଲି କରିବାର ନାହିଁ। ତ ଯଦି ଆମେ କାହା ନାଁରେ ଚୁଗୁଲି ନ କରିବା, ତାହେଲେ ଏ ଚ୍ୟାନେଲରେ କରିବା କ'ଣ ନା, ଭାଇ, ଗୋଟେ କଥା ମାର୍କ କରିଥିବ, ଗୋଟେ ଭିଡ଼ିଓଟାକୁ ଦେଖିବାକୁ ଯେତିକି ମଜା ଲାଗେ, ତାଠୁ ଅଧିକା ମଜା ଲାଗେ ଆଉ ଗୋଟେ ଜିନିଷରେ। କ'ଣ କହିଲ? କମେଣ୍ଟସ୍ ପଢ଼ିବାରେ। ମାନେ କମେଣ୍ଟସ୍ ପଢ଼ିବାରେ ଯେଉଁ ମଜା ଅଛି, ସେ ମଜାଟା ଭିଡ଼ିଓ ଦେଖିବାରେ ବି ଏତେ ମଜା ନାହିଁ। ତ ଖାଲି ଖାସ୍ ସେଇଥିପାଇଁ ଆମେ ଏଇ ଗୋଟେ ଏଇ ଚ୍ୟାନେଲଟା ଆରମ୍ଭ କରିଛୁ, ଯାହାର ନାଁ ଦେଇଛୁ କମେଣ୍ଟସ୍ ହଙ୍ଗାମା। ମାନେ ଆମେ ଖାଲି ଏ ଚ୍ୟାନେଲରେ ଯେଉଁ ପପୁଲାର ପପୁଲାର ଭିଡ଼ିଓ ରହିଲା, ତାର ଖାଲି କମେଣ୍ଟସ୍ ଗୁଡ଼ାକ ପଢ଼ିବା ଆଉ ମଜା ନେବା, ବାସ୍। ଏତେ ଟେନସନ୍ ଆମର ନେବାର ନାହିଁ। ଲାଇଫରେ ପ୍ରବଳ ଟେନସନ୍ ଅଛି। ତ ସେଥିପାଇଁ ଟେନସନ୍ଟାକୁ ଟିକେ ହାଲୁକା କରିବା ପାଇଁ ଆମେ ଖାଲି କମେଣ୍ଟସ୍ ଗୁଡ଼ାକ ପଢ଼ିବା ଆଉ ଟିକେ ମଜା ନେବା। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ପ୍ରଥମ ଭିଡ଼ିଓଟିକୁ। ଆଉ ଆଜିର ଫାଷ୍ଟ ଭିଡ଼ିଓଟି ହେଉଛି ଗୋଟେ ପପୁଲାର ଭିଡ଼ିଓ। ପପୁଲାର ମାନେ ତମେ ଯାହା ବୁଝିବ, ଯେମିତିକି ନାଁ କରିବାର ଦୁଇଟା ବାଟ ଅଛି। ଗୋଟେ ହେଲା ରାସ୍ତାରେ ହଗିଲେ ବି ନାଁ ହେବ, ଗୋଟେ ହେଲା ମନ୍ଦିର ତିଆରି କଲେ ବି ନାଁ ହେବ। କିନ୍ତୁ ମୁଁ ଯେଉଁ ପପୁଲାର କଥା କହୁଛି, ସେଇଟା ମନ୍ଦିର ତିଆରି କରିକି ହେଇନାହିଁ। ତ କେମିତି ହେଇଛି ନା, ରାସ୍ତାରେ ହଗିକି। ଆଉ ସେ ପପୁଲାର ଭିଡ଼ିଓଟା ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ମାନେ ଗୋଟେ ଆଲବମ୍। ଆଉ ସେ ଗୀତଟା ହେଉଛି କମ୍ପ୍ୟୁଟର ଇଞ୍ଜିନିୟର। ମାନେ ମ୍ୟାକ୍ସିମମ୍ ଲୋକ ଏଇ ଗୀତଟାକୁ ଦେଖି ସାରିଥିବେ। ତଥାପି ମୁଁ ତ ପୁରା ଗୀତଟା ତ ଏଇ ଭିଡ଼ିଓରେ ଦେଖେଇ ପାରିବି ନାହିଁ କି ଶୁଣେଇ ପାରିବି ନାହିଁ। ତ ତାର ଗୋଟାଏ ପଦ କି ଦି ପଦ ମୁଁ ଖାଲି ଶୁଣେଇ ଦେଉଛି। ଯେଉଁମାନେ ନ ଶୁଣିଥିବେ, ଖାଲି ଆଗ ଶୁଣେଇ ଦେଉଛି, ଆଗ ଟିକେ ଶୁଣିଦିଅ ଖାଲି। କିନ୍ତୁ ଶୁଣିବା ପୂର୍ବରୁ ତମେ କାନରେ ତୁଳା ବିଣ୍ଡା ଦିଅ କି କାନରେ ହଗିସ୍ ଦିଅ, ସେଥିରେ ମୋର କିଛି ଲେନଦେନ ନାହିଁ। କିନ୍ତୁ ଯଦି ତମର କିଛି ଅସୁବିଧା ହେଲା, ସେଥିପାଇଁ ଭାଇ କମ୍ପାନୀ ଦାୟୀ ନୁହଁ। ତେଣୁ ତମେ ତମ ନିଜ ରିସ୍କରେ ଗୀତଟାକୁ ଶୁଣ। କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋ କମ୍ପ୍ୟୁଟର, ସଜାଡ଼ି ଦେ ମୋ କମ୍ପ୍ୟୁଟର, ଏ କମ୍ପ୍ୟୁଟର ଇଞ୍ଜିନିୟର। ଭାଇ, ଗୀତଟା କେମିତି ଅଛି? ପୁରା ସାଂଘାତିକ ଗୀତ। ମାନେ ତମର ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ, ମୁଁ ଜାଣିଛି। ଯଦି ତମର ପୁରା ଗୀତଟା ଶୁଣିବାର ଅଛି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କଟା ଦେଇଦେଇଛି, ତମେ ସେଠିକି ଯାଇକି ଆଗ ଶୁଣି ସାର। କାରଣ ଗୀତଟା ନ ଶୁଣିଲେ କମେଣ୍ଟସଟା ପଢ଼ିବା ପାଇଁ ଏତେ ମଜା ଆସିବ ନାହିଁ। ହେଲା, ତ ଆଗ ଗୀତଟା ଶୁଣି ସାର, ତାପରେ ତମେ ଆସିକି ଏଠି କମେଣ୍ଟସଟା ପଢ଼ିବ। ତ ଠିକ୍ ଅଛି, ତ ଏବେ ଆମେ ଆରମ୍ଭ କରିବା ଆମର କମେଣ୍ଟସ ଗୁଡ଼ାକ। ତ ଆଜିର ପ୍ରଥମ କମେଣ୍ଟସଟା ହେଲା, ଏଇ ଗୀତ ଶୁଣିବା ପରେ ସମୟ ଆସିଗଲା ଏହି ଗ୍ରହ ଛାଡ଼ି ମଙ୍ଗଳ ଗ୍ରହକୁ ଚାଲିଯିବା। ନା ମାନେ ଦେଖ, ପ୍ରଥମ କଥା ହେଲା, ଯୋଉ ଲୋକ ଏଇ ଗୀତଟାକୁ ତିଆରି କରିଛି ଆଉ ଏଭଳିଆ ସିଙ୍ଗରକୁ ନେଇ ତିଆରି କରିଛି, ତା ମାନେ ହେଲା ତା ପାଖରେ ପ୍ରବଳ ପଇସା ଅଛି। ଆଉ ତମକୁ ଲାଗୁଛି ତମେ ଯଦି ମଙ୍ଗଳକୁ ପଳେଇବ, ସିଏ ତମକୁ ଛାଡ଼ିଦେବ ବୋଲି? ନା, ତମେ ମଙ୍ଗଳକୁ ଯାଅ କି ଚନ୍ଦ୍ରକୁ ଯାଅ, ସିଏ ତମ ପଛେ ପଛେ ଆସିବ ଆଉ ପୁରା ଷ୍ଟୁଡ଼ିଓ ସେଟଅପ୍ଟାକୁ ନେଇକି ଆସିବ। ମାନେ ତାର ଗୀତ ଶୁଣିବାକୁ ଇଚ୍ଛା ହେଇଛି ମାନେ ସିଏ ତମକୁ ଗୀତ ଶୁଣେଇବ। ନ ଶୁଣେଇଲା ପର୍ଯ୍ୟନ୍ତ ସିଏ ତମକୁ ଛାଡ଼ିବ ନାହିଁ। ନା, ନେକ୍ସଟ କମେଣ୍ଟ ହେଲା, ମୋର ଗୋଟେ ୱିଶ୍, ମୋ ମ୍ୟାରେଜ ପାର୍ଟିରେ ଏ କପ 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 ସଙ୍ଗ ବାଜିବା ଦରକାର। ତମକୁ ରିୱାର୍ଡ ମିଳିବ ରେ ଭାଇ। ସେ ଲେଡି ସିଙ୍ଗରକୁ ଦେଖିଲେ ହାଣିଦେବି ଭାଇ, ହାଣିଦେବି। ନାଇଁ ନାଇଁ ନାଇଁ, ଏ ହିଂସା କଥା ଏଇଠି ନାହିଁ। ଏ ଆମେ ବା ଅହିଂସା ଲୋକ, ଆମେ ଅହିଂସାବାଦୀ। ତମେ କୁହ ପଛେ ତା ଘର ଆଗରେ ଯାଇ ମୂତି ଦେବି ଚଳିବ, କିନ୍ତୁ ହାଣିଦେବି ଏ କଥା କୁହ ନାହିଁ। ଆଉ ସେକେଣ୍ଡ କଥା ହେଲା, ତମେ ଯଦି ଏ କପ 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 ସଙ୍ଗଟା ତମ ବାହାଘରରେ ବଜେଇବ, ସେ ଝିଅ ବେଦୀରେ ରହିବଟି? ସଜାଡ଼ି ଦେ ମୋର କମ୍ପ୍ୟୁଟର, ସଜାଡ଼ି ଦେ ମୋର କପ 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 କମ୍ପ୍ୟୁଟର। ତମେ ନିଜେ ଟିକେ ଆଗ ଶାନ୍ତିରେ ଚିନ୍ତା କର ଭାଇ, ଝିଅ ବେଦୀରେ ରହିବ କି ନ ରହିବ, ମାନେ ତମର ବାହା ହେବାର ଇଚ୍ଛା ଅଛି କି ନାହିଁ। ତାପରେ ଡିସାଇଡ୍ କର ଯେ ଏଇ ଗୀତଟା ବଜେଇବ ନା ବଜେଇବ ନାହିଁ। ନେକ୍ସଟ କମେଣ୍ଟ ହେଲା, ଗୀତ ଅପେକ୍ଷା କମେଣ୍ଟସ୍ ପଢ଼ିକି ଅଧିକ ହସ ଲାଗୁଛି। ଆରେ, ସେଇଥିପାଇଁ ବା ଆମେ ଟିକେ ଆଇଛୁ କମେଣ୍ଟସ୍ ପଢ଼ିବା ପାଇଁ। ଆମେ ବି ଟିକେ ମଜା ନେବା, ତମେ ବି ଟିକେ ମଜା ନେବ, ମିଶିକି ଟିକେ ଏନ୍ଜୟ କରିବା, ଟାଇମ୍ ପାସ୍ କରିବା। ନେକ୍ସଟ କମେଣ୍ଟ ହେଲା, ଭରା ଗଞ୍ଜେଇ ନେଲା ପରେ ଯାଇ ଏ ଗୀତ ଦେଖିବି। ଭାଇ, ଖାଲି ଗଞ୍ଜେଇ ନେଲେ ଏ ଗୀତକୁ ଜମା କାଟୁ କରିବ ନାହିଁ। ତମକୁ ଗଞ୍ଜେଇ ସାଙ୍ଗରେ ଟିକେ ଭାଙ୍ଗ ବି ଦରକାର। ମାନେ ଗଞ୍ଜେଇ ଆଉ ଭାଙ୍ଗ ମିଶିଲା ପରେ ଯାଇକି ତମ କଲିଜାଟା ସେତିକି ଟାଣ ହବ ଯେ ତମେ ଏ ଗୀତଟାକୁ ଶୁଣିବା ପାଇଁ ସାହସ କରିପାରିବ। ମାନେ ତମକୁ ଶକ୍ତି ମିଳିବ, ତମକୁ ଏନର୍ଜି ମିଳିବ ଯେ ଏଭଳିଆ ଗୀତଟା ଶୁଣିବା ପାଇଁ। ସେଥିପାଇଁ ତମକୁ ଖାଲି ଗଞ୍ଜେଇ ନେଲେ ହବ ନାହିଁ, ଗଞ୍ଜେଇ ସାଙ୍ଗରେ ଟିକେ ଭାଙ୍ଗ ବି ଦରକାର। ଏବେ ନେକ୍ସଟ କମେଣ୍ଟ। ନେକ୍ସଟ କମେଣ୍ଟ ହେଉଛି, ମାଉସୀଙ୍କ ଗୀତ ଶୁଣିଲା ପରେ ଗୋଟେ କନଫିଡେଣ୍ଟ ଆସୁଛି ଯେ ନଥିଙ୍ଗ is impossible. ଭାଇ, ଏଇଟା ପୁରା ଠିକ କଥା। ମାନେ ଦେଖ, ଦୁନିଆରେ ଗୋଟାଏ ଲୋକକୁ ଦେଖିଲେ ବା ଗୋଟାଏ ଜନ୍ତୁକୁ ଦେଖିଲେ ମୋତେ କନଫିଡେନ୍ସ ମିଳୁଥିଲା। କାହାକୁ ନା ରାସ୍ତାରେ ଯେଉଁ ଷଣ୍ଢ ଶୋଇଥାଏ, ଦେଖିଛ? ମାନେ ସେ ଷଣ୍ଢ ଆଗରେ ଟଲି ଆସୁ, ରିକ୍ସା ଆସୁ, ଅଟୋ ଆସୁ, ଟ୍ରକ୍ ବି ଆସୁ, ସେ ଷଣ୍ଢ ହଲିବାର ନାହିଁ। ମାନେ ତମେ ତା ପାଖରେ ନେଇକି ପୁରା ବ୍ରେକ୍ ମାରିବ ପଛେ, ସେ ଷଣ୍ଢ ହଲିବ ହିଁ ନାହିଁ। ମାନେ ସେ ଜାଣିଛି, ତାର ସେତିକି କନଫିଡେନ୍ସ ଅଛି ଯେ ତମେ ତା ଦେହରେ ଟଚ୍ କରିପାରିବ ନାହିଁ। ଆଉ ସେକେଣ୍ଡ ଲୋକ ହେଲା ଇଏ ମ୍ୟାଡ଼ାମ୍ ଆମର, ଯିଏକି ଏଭଳିଆ ଗୀତ ବୋଲିଛନ୍ତି। ମାନେ ଏଭଳିଆ ସ୍ୱର ପାଇକି ବି ସେ ଗୀତ ବୋଲିଛନ୍ତି, ମାନେ ତାଙ୍କର କନଫିଡେନ୍ସ ଲେଭେଲଟା ମାନିବାକୁ ପଡ଼ିବ ଭାଇ। ତେଣୁ ଜୀବନରେ ତମେ ଯାହା ବି କରିବ, ଅତି କମ୍ରେ ଏଇ ମ୍ୟାଡ଼ାମଙ୍କର ଫଟୋଟା ନେଇକି ଗୋଟେ ରୁମ୍ରେ ଟାଙ୍ଗ। ମାନେ ଯେତେବେଳେ ତମକୁ ଟିକେ ହତୋତ୍ସାହିତ ଲାଗିବ, ତମର ଟିକେ ଆଶା କମିଯିବ ବା ସାହସ କମିଯିବ, ସେତେବେଳେ ଏ ଫଟୋଟାକୁ ଟିକେ ଦେଖିଦେବ, ତମର କନଫିଡେନ୍ସ ଲେଭେଲଟା ପୁରା ବୁଷ୍ଟ ହେଇଯିବ। ଏବେ ଆମର ନେକ୍ସଟ କମେଣ୍ଟଟା ପଢ଼ିବା। ନେକ୍ସଟ କମେଣ୍ଟ ହେଉଛି, ଆମ ଗାଁରେ କୁକୁରମାନେ ଏମାନଙ୍କଠୁ ଅଧିକ ଭଲରେ ବୋବେଇବେ। ନାଇଁ ମ, ସତରେ ନା କଣ? ଦେଖେଇଲେ ଦେଖିବା ତମ ଗାଁରେ କୁକୁରମାନେ କେମିତି ବୋବାନ୍ତି। ଆରେ ହେଇ, ଆରେ ଭାଇ ତ ଆମର ସତ କହୁଥିଲେ। ମାନେ ଇଏ କୁକୁର ତ ଏ ମାଉସୀଙ୍କଠୁ ବହୁତ ବଢ଼ିଆ ଗାଉଛି। ଭାଇ, ଆଗ ଏ କୁକୁର ପାଇଁ ଗୋଟେ କରତାଳି ଆଗ ହେଇଯାଉ। ଭାଇ, ତାପରେ ନେକ୍ସଟ କମେଣ୍ଟଟା ହେଉଛି, ସତ କୁହ, ଆମ ସିଙ୍ଗର ମାଲ ପିଇଛି କି? ଭାଇ, ତମ ସିଙ୍ଗର ମାଲ ପିଇଛି କି ନାହିଁ ତ ଜଣା ନାହିଁ, କିନ୍ତୁ ତମେ ନିଶ୍ଚିତ ଭାବରେ ଟିକେ ମାଲ ପିଇ ଦେଇଛ। କାହିଁକି ନା ଏଭଳିଆ ସିଙ୍ଗରକୁ ଯଦି ତମେ କହିବ କି ଆମ ସିଙ୍ଗର ବୋଲି, ତା ମାନେ ତମେ ନିଶ୍ଚିତ ଭାବରେ ଟିକେ ମାଲ ପିଇ ଦେଇଛ। ପିଇଛ ନା ନାଇଁ? ହଁ କି ନାଇଁ କହୁନ? ପିଇଛଟି? ଆଉ ସେଇଆ ଆଉ ଆଉ ନହେଲେ ଏଭଳିଆ ସିଙ୍ଗରକୁ ଆମ ସିଙ୍ଗର ବୋଲି କିଏ କହିବ? ନା। ନେକ୍ସଟ କମେଣ୍ଟ ହେଉଛି, ଆଲୋ ମାଉସୀ, ତମେ ତମ କପ କପ କମ୍ପ୍ୟୁଟର ସଜାଡ଼ିବ, ସେଇଟା ଅଲଗା କଥା। ଏଇ ଗୀତ ଶୁଣିକି ମୋ କାନ ଯେଉଁ ଖରାପ ହେଲା, ସେଥିପାଇଁ ଭିଡ଼ିଓ ଶେଷରେ ଗୋଟେ କାନ ଡା ଡା ଡାକ୍ତର ରେକ ରେକ ରେକମେଣ୍ଡ କରିବା କଥା। ଭାଇ, ମୁଁ ତ ମୂଳରୁ କହିଥିଲି ତମେ କାନରେ କାନ କ'ଣ ସେ ତୁଳା ବିଣ୍ଡା ଦିଅ, ନହେଲେ ହଗିସ୍ ଦିଅ। ତମେ କାହିଁ ଦେଲନି ନା? ତେଣୁ ଏବେ ତ ଅସୁବିଧା ତ ଭୋଗିବ ନା ନାହିଁ? ତେଣୁ ଏଇଟା ଭାଇ ତମ ଦୋଷ। ତମେ ତମେ ପ୍ରୋବ୍ଲେମ୍ ତମେ ତମେ ନିଜେ ସମ୍ଭାଳ, କ'ଣ କରିବ କ'ଣ ନ କରିବ। ଆମର ମାଉସୀ ଆମର ଡାକ୍ତର ଦେଇପାରିବେ ନାହିଁ। ମାଉସୀଙ୍କର ଆହୁରି ଗୀତ ଅଛି ନା ଅଲଗା ଜାଗାରେ ସୁଟିଂ କରିବାକୁ। ଆଉ ମାଉସୀ ବସିକି ତମରି କଥା ବୁଝିବେ ନା? ମାଉସୀ ପାଖରେ ଟୋଟାଲି ସମୟ ନାହିଁ। ଏବେ ନେକ୍ସଟ କମେଣ୍ଟ, ଏ ଗୀତ ଶୁଣିବା ପରେ ମୋତେ ଝାଡ଼ା ହେଉନାହିଁ। ଭାଇ, ଏଭଳିଆ ଗୋଟାଏ କମେଣ୍ଟ ନାହିଁ, ଏଭଳିଆ ବହୁତ କମେଣ୍ଟ ଅଛି। ଆଉ ଗୋଟେ ଯେମିତିକି, ଶଳା କୁଆଡ଼ୁ ଆସିଛ ଏବେ, ତମ ଗୀତ ଶୁଣି କାନରୁ ରକ୍ତ ବାହାରୁଛି। ଆଉ ଜଣେ ଭାଇ ଆମର ଲେଖୁଛନ୍ତି, ଭାଇ, ଏ ସଙ୍ଗ ଶୁଣିକି ମୋ କାନରୁ ମୁତ ବାହାରିଗଲା। ମାନେ କାହାର ଝାଡ଼ା ହେଉନାହିଁ, କାହା କାନରୁ ରକ୍ତ ବାହାରିଲାଣି, କାହା କାନରୁ ମୁତ ବାହାରିଲାଣି। ଭାଇ, ଏ ଗୀତଟା ହେଉଛି ଗୋଟେ ପେଟେଣ୍ଟ ମେଡ଼ିସିନ। ଯେମିତି ମେଡ଼ିସିନ ଖାଇଲେ ତାର କିଛିଟା ସାଇଡ୍ ଇଫେକ୍ଟ ଥାଏ, ଠିକ୍ ସେଇଭଳିଆ ଏ ଗୀତର ଏସବୁ ହେଉଛି ସାଇଡ୍ ଇଫେକ୍ଟ। ଆଉ କ'ଣ କରାଯିବ? ଆଉ କି ମେଡ଼ିସିନ ଅଛି ମାନେ ତ ସାଇଡ୍ ଇଫେକ୍ଟ ରହିବ ନା। ତେଣୁ ଏଭଳିଆ ଗୀତର ତ ଏଇଭଳିଆ ସାଇଡ୍ ଇଫେକ୍ଟ ହେଇପାରିବ, ଆଉ କ'ଣ ହେଇପାରିବ ଭାଇ? ତାପରେ ନେକ୍ସଟ ନେକ୍ସଟ କମେଣ୍ଟ ହେଉଛି, ଯେତିକି ସବୁ ଏଇ ଗୀତ ବନେଇବାରେ ଇନଭଲ୍ଭ ଅଛ, ସମସ୍ତେ ଗୋଟେ ଗୋଟେ କମ୍ପ୍ୟୁଟର ନିଜ ଗାଣ୍ଡିରେ ପୂରେଇ ଦିଅ। ଭାଇ, କମ୍ପ୍ୟୁଟରଟା ଏତେ ବଡ଼ ହେଲାଣି, ମାନେ ଏତେ ଚଉଡ଼ା, ଏତେ ହାଇଟ୍, ଏତେ ଚଉଡ଼ା, ଏଇଟାକୁ ତମେ କହୁଛ ନେଇକି ଗାଣ୍ଡିରେ ପୂରେଇ ଦବ? ଭାଇ, ଭାବି ପାରୁଛଟି ଏଇଟା କ'ଣ ଭାବୁଛ କି କ'ଣ ଟନେଲ? ହଁ, ଆବେ ତମର ପୁରେଇବାର ଯଦି ଟିକେ ଛୋଟିଆ ମୋଟା ଜିନିଷ ପୁରେଇଥାଅ ନା, ଆଉ ଏ ବାଉଁଶ ପୁରେଇଥାନ୍ତ। ଆଉ ବାଉଁଶଟା ଏତିକି ମୋଟା ହବ, ଏତେ ଲମ୍ବା, ଆଉ ଯେତେ ଲମ୍ବା ହଉ, ଆଉ ପୁରେଇଥାନ୍ତ। ଆଉ ତମେ କହୁଛ କମ୍ପ୍ୟୁଟରଟାକୁ ନେଇ ପୁରେଇ ଦବ। ଭାବି ଚିନ୍ତିକି କହିବ ନା, ଯାହା ଇଚ୍ଛା କହିଦେଲେ କେମିତି ହବ? ନାଇଁ, ଏବେ ନେକ୍ସଟ କମେଣ୍ଟ। ଆଚ୍ଛା, ବସିବା ଅପେକ୍ଷା କାଶିବା ଭଲ। ଭାଇ, ମାନୁଛି ବସିବା ଅପେକ୍ଷା କାଶିବା ଭଲ ଯେ, କିନ୍ତୁ ଏମାନେ ବା ବସିନାହାନ୍ତି କି କାଶୁନାହାନ୍ତି। ଏମାନେ ଡାଇରେକ୍ଟ ଯାଇକି ରାସ୍ତା ଉପରେ ହଗି ଦେଇଛନ୍ତି। ଏବେ କୁହ, ବସିବା ଅପେକ୍ଷା ହଗିବା ଭଲ, କୁହ। ନେକ୍ସଟ କମେଣ୍ଟ ହେଉଛି, ସିପିୟୁଟା ଟିକେ ଛୋଟ ଅଛି ଆଉ 32 GB RAM ଲାଗିଛି, ମାନେ ବୁଝିପାରୁଛ ତ? ଭାଇ, ମାନେ ହେଲା କି ଏ ଗୀତଟା ମୂଳରୁ ନେଇକି ଶେଷ ସବୁତକ ଡୁଆଲ ମିନିଂ ୱାର୍ଡ। ସିପିୟୁଟା ଟିକେ ଛୋଟିଆ ଅଛି, ହାର୍ଡ ଡିସ୍କ 32 GB ଲାଗିଛି। ଡୁଆଲ ମିନିଂରେ ଏ ଗୀତଟା ପୁରା ଭର୍ତ୍ତି। ତେଣୁ ଯିଏ ବୁଝିପାରୁଛ ଭଲ କଥା, ଆଉ ଯିଏ ନ ବୁଝିପାରୁଛ ଯାଇକି ପୋଗୋ ଚ୍ୟାନେଲ ଦେଖ। ହେଲା, ଏବେ ନେକ୍ସଟ କମେଣ୍ଟ। ଭାଇ, ମୋ ସାଙ୍ଗ ଜଣକୁ ସେୟାର କରିଥିଲି, ସେ ଆଜି କୋମାରେ। ଭାଇ, ଏଭଳିଆ ଗୀତ ଶୁଣିଲେ କୋମାକୁ ଯିବାଟା ହେଉଛି ଗୋଟେ ନର୍ମାଲ କଥା। ତମ ଭାଗ୍ୟ ଭଲ କି ତମ ସାଙ୍ଗ ମରି ଯାଇନାହିଁ। ତେଣୁ ତମେ ଗୋଟେ କାମ କର, ଆମର ଆଜିର ଏଇ ଭିଡ଼ିଓଟାକୁ ତମ ସାଙ୍ଗ ପାଖକୁ ସେୟାର କର। ମୁଁ ଭାବୁଛି ଆଜିର ଭିଡ଼ିଓଟା ଟିକେ ସେତିକି ମଜାଳିଆ ହେଇଥିବ ଯେ ତମ ସାଙ୍ଗ କୋମାରୁ ପୁଣି ତା ପୂର୍ବ ଲାଇଫକୁ ପଳେଇ ଆସିପାରିବ ନା କ'ଣ କହୁଛ? ସଜାଡ଼ି ଦେ ମୋର କପ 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 କମ୍ପ୍ୟୁଟର। ଭାଇ, ତାହେଲେ ଠିକ୍ ଅଛି, ଭିଡ଼ିଓଟି ଆଜି ପାଇଁ ଏତିକି। କିନ୍ତୁ ମୋତେ ତମେ ମାନେ କହିବ ଯେ ଯେହେତୁ ଏଇଟା ମୋର ଆଜିର ପ୍ରଥମ ଭିଡ଼ିଓ ଥିଲା, ତ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଲା ନା ନାହିଁ? ଯଦି ଭଲ ଲାଗିଲା ବଢ଼ିଆ କଥା, ଯଦି ଖରାପ ଲାଗିଲା ବା ଭଲ ଲାଗିଲା ନାହିଁ, ତାହେଲେ ମୋତେ କମେଣ୍ଟସରେ ଟିକେ ସଜେସନ୍ ଲେଖିକି ଜଣାଅ ଯେ କ'ଣ କଲେ ଭିଡ଼ିଓଟି ଟିକେ ଭଲ ହେଇପାରିବ। ପ୍ଲସ୍ କେଉଁ କେଉଁ ଭିଡ଼ିଓର କମେଣ୍ଟସ୍ ଗୁଡ଼ାକ ତମେ ମାନେ ପଢ଼ିବାକୁ ଚାହୁଁଛ, ମୋତେ ସେ ଭିଡ଼ିଓର ଲିଙ୍କଟା ଟିକେ ଯଦି କମେଣ୍ଟସରେ ପଠାନ୍ତ, ତାହେଲେ ମୁଁ ସେଥିରୁ ବାଛି ବାଛି କମେଣ୍ଟସ୍ ଗୁଡ଼ାକ ଆଣିକି ତମମାନଙ୍କୁ ପଢ଼ାନ୍ତି। ମାନେ ତମେ ବି ପଢ଼ନ୍ତ, ମୁଁ ବି ପଢ଼ନ୍ତି, ମିଶିକି ଟିକେ ଏନ୍ଜୟ କରନ୍ତି। ଠିକ୍ ଅଛି, ତାହେଲେ ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ଟା ହେଉଛି ମଷ୍ଟ, କାହିଁକି ନା ଏଇଟା ହେଉଛି ଗୋଟେ ନୂଆ ଚ୍ୟାନେଲ, ଆଉ ଚ୍ୟାନେଲର ନାଁ ହେଉଛି କମେଣ୍ଟସ୍ ହଙ୍ଗାମା। ଏଇଟାକୁ ଟିକେ ମନେ ରଖିବେ ଆଉ ସବସ୍କ୍ରାଇବ୍ କରିବେ।